ନମସ୍କାର ବନ୍ଧୁଗଣ, ଆଜି ଆମେ ଷଷ୍ଠ ଶ୍ରେଣୀର ନୂଆ ବହି ଜସ୍ମିନର ପାଞ୍ଚଟି ଯାକ ୟୁନିଟକୁ ବୁଝିବା। ପ୍ରଥମ ୟୁନିଟ୍ ଆମକୁ ଗପ ଦୁନିଆକୁ ନେଇଯିବ। ଏ ବଟଲ ଅଫ୍ ଡ୍ୟୁ ରୁ ଆମେ ଶିଖିବା ଯେ କଠିନ ପରିଶ୍ରମ ହିଁ ପ୍ରକୃତ ଯାଦୁ। ଆଉ ଚତୁର ଶିଆଳ ଗପରୁ ଶିଖିବା ମିଛ ପ୍ରଶଂସା ଠାରୁ ଦୂରେଇ ରହିବା। ଦ୍ୱିତୀୟ ୟୁନିଟ୍ରେ ହେଉଛି ବନ୍ଧୁତା ପାଇଁ। ପ୍ରକୃତ ବନ୍ଧୁ ସିଏ ଯିଏ ବିପଦରେ ସାଥୀ ହୁଏ। ନବଡିସ୍ ଫ୍ରେଣ୍ଡ କବିତାରୁ ଆମେ ଶିଖିବା ଯେ ସେୟାରିଂ କଲେ ହିଁ ବନ୍ଧୁତା ବଢ଼େ। ତୃତୀୟ ୟୁନିଟ୍ ପ୍ରକୃତିର ଯତ୍ନ ନେବା ଶିଖାଏ। ନିମ୍ ବାବା ଠାରୁ ଆମେ ଗଛର ଔଷଧୀୟ ଗୁଣ ଜାଣିବା ଏବଂ ଆମ ଦୈନନ୍ଦିନ ମସଲାର ଉପକାରିତା ବିଷୟରେ ମଧ୍ୟ ବୁଝିବା। ଚତୁର୍ଥ ୟୁନିଟ୍ ଆମକୁ ସୁସ୍ଥ ରହିବାକୁ ପ୍ରେରଣା ଦିଏ। ଏଠାରେ ଆମେ ଜଣେ ବିଜେତା ହେବାର ଜିଦ୍ ଏବଂ ଜୀବନ ଜିତିବାର କଳା, ଅର୍ଥାତ୍ ଯୋଗ ବିଷୟରେ ଶିଖିବା। ଶେଷ ୟୁନିଟ୍ ହେଉଛି ଆମର ସଂସ୍କୃତି ଗୌରବ। ଇଲା ସଚାନୀଙ୍କ ସଂଘର୍ଷର କାହାଣୀ ଏବଂ ଆମ ଦେଶର ବୀର ଶହୀଦଙ୍କ ବଳିଦାନ ଆମକୁ ଇନକ୍ରେଡିବଲ୍ସ ଇଣ୍ଡିଆର ଅନୁଭୂତି ଦେବ। ଜସ୍ମିନ ବହିର ଏଇ ଯାତ୍ରା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।